पुआ बसंत स्कूल को जाए एपर्यंत घर को फेरिनी कौन कर के जानी ताकू ही जना हो किसी समय अपेक्षा करुची। माँ अरे बाबू बसंत तू आसीगलु हाँ माँ अरे बाबूटा किए माँ ये हूँ मो सांग रिहान गोटे क्लास रे पाठ पढ़ुछु हो ताहेले तू मो पुआ बसंतर सांग हाँ माँ ହଁ ମା ମା माँ ଆମ ସାର୍ କହୁଛନ୍ତି आम सार कहते ଆମ ଦି ଜଣଙ୍କର आम ବାପାଙ୍କ दुई ନାଁ जन ଗୋଟିଏ। बाबा ना गोटे ମୋ ବାପାଙ୍କ ନାଁ ବି सूर्य ମୋ ବାପାଙ୍କ ନାଁ ବି रिहान बाबा ना भी सूर्य प्रसाद और मो बाबा ना भी सूर्य प्रसाद ମା माँ कहीं माँ आम दुई जन बाबा ना गोटे କୁହ ମା को माँ ବାବୁରେ ବସନ୍ତ बाबूरे बसंत ତତେ ଆଉ କାହିଁକି ଲୁଚେଇବି तोते आउ कहीं लुचाइबी ତୋ ବାପା तो बापा प्रथम स्त्री रखिथिले ହେଲେ हेले ସେଇ କଥା से कथा ମିଛ କହି ମତେ मिछ कहि मते ତାଙ୍କ ପ୍ରେମରେ ଫସେଇ तांको प्रेम रे फसई ବାହି ଦେଇଥିଲି बाहे गले ହେଲେ ବାବୁ हेले बाबू ହେଲେ ବାବୁ ରିହାନ हेले बाबू रियान ତୋ ଘର କୋଉଠି तो घर कोउटी माँ मो घर हूँ जयपुर सहर आउ तुम माँ को ना मौसुमी ତାହେଲେ ताहले ତାହେଲେ ମୋ ବାପା ताहले मो बार भड़ पुआ हाँ माँ अरे मुऔसी तो चाब साबत माँ अरे आस मो पाखु को आस माँ ମା ତାହେଲେ ताहले रिहान मो बड़ भाई अरे बाबू अरे रिहान ତାହେଲେ ତୁ तू ମୋ मो ଭାଇ बड़ भाई भाई ହଁ ହରି ବସନ୍ତ ମୁଁ ତୋର ବଡ଼ ଭାଇ अरे हाँ ଆରେ ଚାଲ ତୋ ମା ପାଖରେ ଯାଇ କ୍ଷମା ମାଗିବାକୁ ପଡ଼ିବ तो माँ पाखु जाई आ तो गोटे देर केमा मागिबा पड़िबो ମୁଁ ନ ଜାଣି मु न जानी ତୋ ବାପାର ପ୍ରେମରେ ପଡ଼ି ଯାଇଥିଲି तो बापार प्रेम रे पड़ी जाइतिली अरे चाल ତୋ तो ମା माँ ମୋତେ पाखु ବହୁତ जाई ପ୍ରେମ କରିଛି तो माँ पाखु जाई आ तो गोटे देर केमा अछि अरे चाल चल माँ चल अरे पुଅ ରିୟାନ ସ୍କୁଲକୁ ଯାଇ ସନ୍ଧ୍ୟା ହେବାକୁ ବସିଲାଣି ଏଯାଏଁ ଘରକୁ ଫେରିନି କ'ଣ କରୁଛି କେଜାଣି ତାକୁ ହିଁ ଜଣା ଆଜି ଆସ ତାର ଦିନ ମୋର माँ ଆରେ ଆସିଗଲୁ हाँ माँ ଆରେ ତୋ ସହିତ ପୁଣି ସେମାନେ କିଏ माँ ତୋ ଉପରେ କହୁଥିଲ तुम्हें ତୋ परा ଉପରେ कहथिल ବାପା बापा ଦ୍ୱିତୀୟ ସ୍ତ୍ରୀ ରଖିଛନ୍ତି ବୋଲି द्वितीय स्त्री रखिछन्ति बोली ବୁଝିଲ ମା बुझिल माँ ଆମେ आमे ସାବତ ମାର ପୁଅ समस्त मार पुओ ଆଉ ମୁଁ ଆଉ ମୁଁ ଗୋଟେ ଶ୍ରେଣୀରେ ପାଠ ପଢୁଛୁ ଗୋଟିଏ ଶ୍ରେଣୀରେ ପାଠ ପଢୁଛୁ ଆମେ ଜାଣିନଥିଲୁ ଆମେ ଜାଣିନଥିଲୁ ଆମ ବାପା ଗୋଟିଏ ବୋଲି ଆମ ବାପା ଗୋଟିଏ ବୋଲି ବୁଝିଲୁ ମା ବୁଝିଲୁ ମା ଆମ ସାର୍ ଆମକୁ ଆମ ସାର୍ ଆମକୁ କହିଲେ କହିଲେ ତମ ବାପା ଗୋଟିଏ ଆମ ବାପା ଗୋଟିଏ ରିହାନ ତୁ ଏ କ'ଣ କହୁଛୁ ହଁ ମା ଦେଖ ମା ଦେଖ ମା ଦେଖ ମା ଦେଖ ମା ହେଉଛନ୍ତି ଏ ହେଉଛନ୍ତି ତୋ ତ ସୌତୁଣୀ ସୌତୁଣୀ ମାନେ ମୋ ସାବତ ମା ମାନେ ମୋ ସାବତ ମା ଆରେ ତୁ ଏ କ'ଣ କହୁଛୁ ହଁ ମା ମୁଁ ସତ କହୁଛି ଅପା ହଁ ବା ଅପା ଆମ ଗାଁ ହଉଛି ମାଲକାନଗିରି ସହର ଆମ ଗାଁ ହଉଛି ମାଲକାନଗିରି ସହର ମୁଁ ସେଇ ଛୋଟ ଜାତିର ଝିଅ ମୁଁ ଗୋଟେ ଛୋଟ ଜାତିର ଝିଅ ସୂର୍ଯ୍ୟର ସୂର୍ଯ୍ୟର ଦ୍ୱିତୀୟ ସ୍ତ୍ରୀ ଆରେ ଆରେ ତୁ ତାହେଲେ ତୁ ତାହେଲେ ସୂର୍ଯ୍ୟର ଦ୍ୱିତୀୟ ସ୍ତ୍ରୀ ସୂର୍ଯ୍ୟର ଦ୍ୱିତୀୟ ସ୍ତ୍ରୀ ହଁ ଅପା ମତେ କ୍ଷମା କରିଦିଅ ଅପା ମତେ କ୍ଷମା କରିଦିଅ ଅପା ମତେ ବହୁତ ବଡ଼ ମୁଁ ଅନ୍ୟାୟ ଜାଣି କରିଛି, ନଥିଲି ମୁଁ ଅପା ମୁଁ ମୁଁ ତୁମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି ଅପା ମୁଁ ତୁମ ଗୋଡ଼ ତଳେ ପଡୁଛି ଆରେ ଭଉଣୀ ଆମ ଭାଗ୍ୟରେ ଯାହା ହେବାର ଥିଲା ହେଇଯାଇଛି
ସେସବୁକୁ ମନରୁ ଭୁଲି ଯାଇ ଗୋଟିଏ ସ୍ୱାମୀକୁ ନେଇ ସଂସାର କରିବା। ହଁ ପା ମୁଁ ଜାଣିନଥିଲି ହଁ ପା ମୁଁ ଜାଣିନଥିଲି ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ଅଛନ୍ତି ସୂର୍ଯ୍ୟର ବୋଲି। ପ୍ରଥମ ସ୍ତ୍ରୀ ଅଛି ବୋଲି। ମତେ କିଏ ନାହିଁ ବୋଲି ମିଛରେ ମତେ କେନାଇ ବୋଲି ମିଛ କହି ପ୍ରେମରେ ଫସେଇ ତା ପ୍ରେମରେ ଫସେଇ ବାହା ହେଇଗଲା। ତୋ ପ୍ରତି ଯୋଉ ଅନ୍ୟାୟ କରିଛି ତୁମ ପ୍ରତି ଯୋଉ ଅନ୍ୟାୟ କରିଛି ମତେ କ୍ଷମା କରିଦିଅ ଅପା। ମତେ କ୍ଷମା କରିଦିଅ ଅପା। ମତେ କ୍ଷମା କରିଦିଅ। ମତେ କ୍ଷମା କରିଦିଅ। ମୁଁ ତୁମ ପାଦ ତଳେ ପଡୁଛି। ମା ଆମ ବାପାଙ୍କ କଥା ବହୁତ ମନେ ପଡୁଛି ମା। ଆମେ ବାପାଙ୍କୁ ଖୋଜିବାକୁ ଯିବୁ ମା। ନାହିଁ ନାହିଁ ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଆମ ପ୍ରତି ବହୁତ ବଡ଼ ଅନ୍ୟାୟ ତମ କରିଛନ୍ତି। ବାପାଙ୍କ ନା ତମ ପାଟିରେ ଧରନି। ବାପାଙ୍କ ନା ତମ ପାଠିରେ ଧରନି। ମା ମା ଯେତେ ଚାହିଁଲେ ବି ଯେତେ ଯାହା ହେଲେ ବି ଆମର ବାପା ସେ ଆମର ବାପା। ଯେମିତି ବି ଖୋଜିବ ଯିବୁ ମା। ଯେମିତି ହେଲେ ବି ଖୋଜିବାକୁ ଯିବୁ ମା। ମନା କରନି ମା। ମନା କରନି ମା। ତମେ ମନା କରନି ମା। ଆମକୁ ମନା କରନି ମା। ଆମକୁ ଆମକୁ ଯିବାକୁ ଦିଅ ମା। ଯିବାକୁ ଦିଅ ମା। ଖୋଜିବାକୁ ଯିବାକୁ ଦିଅ। ଆମକୁ ଯିବାକୁ ଦିଅ ଧରୁଛୁ ମା। ମା। ତୁମ ଆମେ ତମ ଗୋଡ଼ ଧରୁଛୁ ମା। ଯିବାକୁ ଦିଅ ମା। ଆରେ ବାବୁ ରିହାନ, ଏତେ ବଡ଼ ଦୁନିଆରେ ତୋ ବାପାକୁ କେମିତି ଖୋଜିବ? ଠିକ ଅଛି ଠିକ ଅଛି। ଠିକ ଅଛି। ଯଦି ବାବୁ ତୁମେ ଏତେ ବଡ଼ ସହରରେ କେମିତି ତୁମ ବାପାଙ୍କୁ ଖୋଜିବ? ମୋ ପାଖରେ ଗୋଟେ ତୁମ ବାପାର ଫଟୋ ଅଛି। ଏଇ ଫଟୋ ନେଇ ଏଇ ସହରକୁ ଯାଅ ଆଉ ତୁମ ବାପାଙ୍କୁ ଖୋଜି ଆଣ। ଠିକ ଅଛି ମା। ଆମକୁ ଆଶୀର୍ବାଦ କର। ଆମକୁ ଆଶୀର୍ବାଦ ଦିଅ ମା। ଆମେ ଯେମିତି ହେଲେ ବି ବାପାଙ୍କୁ ଫେରାଇ ଆଣିବୁ। ଭଉଣୀ, ପୁଅମାନେ ତ ତା ବାପାଙ୍କୁ ଖୋଜିବାକୁ ଗଲେ। ସେମାନେ ଆସିବା ପର୍ଯ୍ୟନ୍ତ ତୁ ଆମ ଘରେ ରହିବୁ। ଠିକ ଅଛି ଅପା।